ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ମୁଁ ଏବେ ନାମକରଣ ବିଷୟରେ ଆଲୋଚନା କରିବାକୁ ଯାଉଛି। ଶାସ୍ତ୍ର ମତରେ ପ୍ରତ୍ୟେକ ମନୁଷ୍ୟଙ୍କର ନିର୍ଭୁଲ ନାମକରଣ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ତାଙ୍କ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ ଚାକିରିଟିଏ କରନ୍ତୁ, ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ଏହା କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖା ଦେଇଥାଏ। ଶିକ୍ଷିତ ବାପା ମାଙ୍କର ପିଲା ଜଣେ ଭଲ ମଣିଷ ହୋଇପାରେ ନାହିଁ, କିନ୍ତୁ ସାଧାରଣ ପରିବାରର ପିଲା ଜଣେ ଭଲ ମଣିଷ ହୋଇପାରୁଛି। ଏହାର କାରଣ ପିଲାମାନଙ୍କର ନାମକରଣର ଫଳାଫଳ। ଏଣୁ ପ୍ରତ୍ୟେକ ବାପା ମା ତାଙ୍କ ପିଲାମାନଙ୍କର ନିର୍ଭୁଲ ନାମକରଣ କରିବା ଦରକାର। ନିର୍ଭୁଲ ନାମକରଣ ପିଲାର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିଥାଏ। ନାମକରଣ କିପରି କାର୍ଯ୍ୟ କରିଥାଏ, ମୁଁ ଏବେ ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଆସୁଥିବା ବାଧାବିଘ୍ନରୁ ନିଜର ପିଲାକୁ ରକ୍ଷା କରିବା ସହିତ ଭଲ ମଣିଷଟିଏ ଗଢ଼ିପାରିବେ। ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀରେ ଜନ୍ମିତ ସନ୍ତାନର ନାମକରଣର ରହସ୍ୟ ଜାଣନ୍ତୁ। ଆପଣ ଯଦି ଆମର ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ପିଲାର ନିର୍ଭୁଲ ନାମକରଣ କିପରି କରିବେ ଜାଣି ରଖନ୍ତୁ। ଜନ୍ମିତ ସନ୍ତାନର ଜନ୍ମ ତାରିଖକୁ ମେଳକ କରି ସଠିକ୍ ଓ ନିର୍ଭୁଲ ନାମକରଣ କରନ୍ତୁ। ଯେଉଁ ନାମଟି ଜନ୍ମ ତାରିଖ ଅନୁଯାୟୀ ମିତ୍ର କିମ୍ବା ଅଧିମିତ୍ର ଭାବ ହେଉଥିବା ଦରକାର। ଯଦି ଆପଣଙ୍କ ପିଲାର ନାମକରଣ କରିଥାନ୍ତି, ତେବେ ତାହାକୁ ଜନ୍ମ ତାରିଖ ସହିତ ମେଳକ କରିନିଅନ୍ତୁ। ଯଦି ଭୁଲ ଥାଏ, ତେବେ ଇଂରାଜୀ ଅକ୍ଷରର ସାମାନ୍ୟ ପରିବର୍ତ୍ତନ କରି ନାମକୁ ସଂଶୋଧିତ କରିନିଅନ୍ତୁ। ଯେପରି ଭାଗ୍ୟାଙ୍କ ସହିତ ନାମାଙ୍କର ସମ୍ପର୍କ ମିତ୍ର କିମ୍ବା ଅଧିମିତ୍ର ହେବା ଦରକାର। ଯେଉଁ ପିଲାମାନଙ୍କର ଭାଗ୍ୟାଙ୍କ ସହିତ ନାମାଙ୍କର ସମ୍ପର୍କ ମିତ୍ର କିମ୍ବା ଅଧିମିତ୍ର ହୋଇଥାଏ, ସେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇଥାଏ, ଚାକିରି କ୍ଷେତ୍ରରେ ସଫଳତା ମିଳିଥାଏ, ବ୍ୟବସାୟ କ୍ଷେତ୍ରରେ ଲାଭ ହୋଇଥାଏ, କର୍ମ କ୍ଷେତ୍ରରେ ଅଗ୍ରଗତି ହୋଇଥାଏ, ବହୁ ମାନ ସମ୍ମାନର ଅଧିକାରୀ ହୁଅନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରନ୍ତି, ଧନଧାନ୍ୟ ବୃଦ୍ଧି ଘଟେ, ଐଶ୍ୱର୍ଯ୍ୟ ଭୋଗ କରନ୍ତି। ଭାଗ୍ୟାଙ୍କ ସହିତ ନାମାଙ୍କର ଶୁଭ ମେଳକ ନ ହୋଇ ଯଦି ଅଶୁଭ ମେଳକ ହୋଇଥାଏ, କିମ୍ବା ଭାଗ୍ୟାଙ୍କ ସହିତ ନାମାଙ୍କର ମେଳକ ଯଦି ଶତ୍ରୁ କିମ୍ବା ଅଧିଶତ୍ରୁ ଭାବ ହୋଇଥାଏ, ତେବେ ସେ ପିଲାମାନେ ଶତଚେଷ୍ଟା କଲେ ମଧ୍ୟ ସଫଳତା ଲାଭ କରିପାରନ୍ତି ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୁଅନ୍ତି। ସେ ପିଲାମାନେ ବିପଥଗାମୀ ହୁଅନ୍ତି, ଶିକ୍ଷା କ୍ଷେତ୍ରରେ ଅଧପତନ ଘଟିଥାଏ, ଜୀବିକା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୁଏ, କର୍ମକ୍ଷେତ୍ର ଉନ୍ମୁକ୍ତ ହୋଇନଥାଏ, ସେମାନଙ୍କର ଜୀବନ ଶୈଳୀ ଅଶାନ୍ତିରେ କଟିଥାଏ। ତେଣୁ ଭଲ ଭାବରେ ଭାବିଚିନ୍ତି ପିଲାର ନିର୍ଭୁଲ ନାମକରଣ କରନ୍ତୁ ଓ ତାର ଭବିଷ୍ୟତ ଗଢ଼ନ୍ତୁ। ଯଦି ଆପଣଙ୍କ ପିଲାର ମଙ୍ଗଳ ଚାହୁଁଥାନ୍ତି, ତେବେ ତାର ନାମକରଣକୁ ପରୀକ୍ଷା କରିନିଅନ୍ତୁ। ପିଲାର ନିର୍ଭୁଲ ନାମକରଣ କରିବା କ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ରବିବାର ରାତ୍ରି 9 ଘଟିକାରୁ 10 ଘଟିକା ମଧ୍ୟରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର 8763722928। ଦର୍ଶକ ବନ୍ଧୁ, ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଆଜି ତ ସମୟ ହୋଇଯାଇଛି। ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।